ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ନୂଆ ବର୍ଷରେ ଅଫିସ୍ ତରଫରୁ ତ ଛୁଟି ମିଳିନଥିଲା, କାରଣ ଆମର ସେ ଛୁଟିଟା 2 ଦିନ ପରକୁ ଘୁଞ୍ଚି ଯାଇଥିଲା, ମାନେ 3 ତାରିଖକୁ। ତ ସେଥିପାଇଁ ମୁଁ ଆଜି ରେଡ଼ି ହେଉଛି ବୁଲିବାକୁ ଯିବା ପାଇଁ। ଆଉ ମୁଁ ଆଉ ବଲି ମିଶି ବାହାରି ପଡ଼ିଲୁ ଆଜି ନ୍ୟୁ ଇୟର୍ର ସେଲିବ୍ରେସନ୍ କରିବା ପାଇଁ। ଆଉ ମାମା ରହିଗଲେ ଘରେ, କ'ଣ ପାଇଁ ନା ରୋଷେଇ କରିବେ। ମାମା ତ ସେମିତିରେ ବି ଯାଇଥିଲେ ନୂଆ ବର୍ଷରେ ବୁଲିବାକୁ, ସେଇଥିପାଇଁ ଆଜି କହିଲେ, ତମେ ଦୁଇ ଜଣ ହିଁ ଯାଅ। ଆଉ ଆଜି ଏତେ ଦିନ ପରେ ଘରୁ ବାହାରି ମୋତେ ଏତେ ଖୁସି ଅଲଗା ପ୍ରକାରି, କାରଣ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତ କାମ ଯୋଗୁଁ ବୁଲାବୁଲି ମୁଁ ଏତେ କରିପାରେନି, କାରଣ ଟାଇମ୍ ହିଁ ହୁଏନି ମୋତେ। ତ ରାସ୍ତାଘାଟ ଦେଖି ଦେଖି ହିଁ ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ନୂଆ ବର୍ଷର ଆରମ୍ଭ ମନ୍ଦିରରୁ ହେଲେ ହିଁ ବହୁତ ହି ଶୁଭ ମାନାଯାଏ। ତ ଆମେ ମନ୍ଦିରର ବେଢ଼ା ଫେଢ଼ା ବୁଲି ସାରି ଯେତେବେଳେ ଖାଇବାକୁ ଭୋକ ଲାଗିଲା, ତ ଆମେ ଫୁଡ଼୍ ସେଣ୍ଟରକୁ ହିଁ ପହଞ୍ଚିଗଲୁ। ଆଉ ଭେଜ୍ରେ ଏତେ ସବୁ ଆଇଟମ୍ ଥିଲା ଯେ ଆମେ ଆଗ ବୁଲିକି ସବୁ ଦେଖିଲୁ, ତାପରେ ଚୁଜ୍ କରି ଅର୍ଡ଼ର କରିଦେଲୁ। ଆଗ ପାର୍ସଲ୍ ପାଇଁ ଅର୍ଡ଼ର କରିଦେଇଥିଲୁ, କାରଣ ଘରେ ଗୋଟେ ଛୋଟ ଛୁଆକୁ ଛାଡ଼ିକି ଆସିଛୁ ନା, ନ ନେଲେ ହେବ। ତାପରେ ସକାଳୁ ଆମେ କିଛି ଖାଇନଥିଲୁ, ତ ସେଥିପାଇଁ ଜଳଖିଆ ଖାଇଲୁ। ଆଉ ବହୁତ ହି ଟେଷ୍ଟି ତାଙ୍କର ସେଠି ବରା, ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ଦେଖିକି ବହୁତ ହି ଖୁସି ଲାଗିଲା। ତାପରେ ଘରକୁ ଆମେ ଚାଲିଲୁ। ଏବେ ଶୀତ ତ ଏମିତି ପଡ଼ୁଛି, ମାନେ ଆମେ ଗଲାବେଳେ ବି ଥଣ୍ଡା ହେଉଥିଲା, ମାନେ ଶୀତ ପଡ଼ୁଥିଲା, ଆଉ ଆସିଲା ପର୍ଯ୍ୟନ୍ତ ବି କୁହୁଡ଼ି କମିନଥିଲା। ରାସ୍ତାର ଏପଟ ସାଇଡ଼୍ରେ ଖରା ଆଉ ସେପଟ ସାଇଡ଼୍ରେ ହିଁ କୁହୁଡ଼ି ଯେ କିଛି ଦେଖା ହିଁ ଯାଉନଥିଲା। ତାପରେ ଆମେ ଘରେ ପହଞ୍ଚିଗଲୁ ଆଉ ମାମାଙ୍କ ସେତେବେଳେ ରୋଷେଇ ସରିଗଲାଣି। ତ ଆଜି ଲଞ୍ଚରେ ମାମା ଭାତ, କୋଳଥ ଡାଲି, ଆଳୁ ଚଟଣି, ଆଉ ତା ସହିତ ପାଳଙ୍ଗ ରାଇ, ଆଉ ତା ସହିତ ବଡ଼ିଚୁରା, ଏତେ ସାରା ଆଇଟମ୍ ସେ ଏକଲା ହିଁ କରିଥିଲେ। ଆଉ ମୁଁ ଆଗରୁ ହିଁ ମନ୍ଦିରରୁ ଖାଇକି ଆସିଥିଲି, କିନ୍ତୁ ସବୁ ଖାଇବା ପଛରେ ମାମାଙ୍କ ହାତ ରନ୍ଧା ଖାଇବା ପାଇଁ ମୁଁ ଏନି ଟାଇମ୍ ଫ୍ରି। ମାନେ ଯେତେ ଖାଇଥାଏ ପଛେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମୋତେ ଭୋକ ଲାଗିଯାଏ। କେଉଁଠୁ କେଜାଣି ଭୋକ ଲାଗେ, ସେଇଟା ଭଗବାନ ଜାଣନ୍ତି, କିନ୍ତୁ ଭୋକ ଲାଗେ ମୋତେ। ଆପଣ ଭିଡ଼ିଓଟିରେ ଯଦି ମନ୍ଦିରକୁ ଜାଣିଥିବେ, ତାହେଲେ କମେଣ୍ଟ କରି କହିବେ ମନ୍ଦିରଟିର ନାଁ କ'ଣ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।